बुरहानपुर में दो पास्टरों को गिरफ्तार किया गया है धर्मांतरण का आरोप लगाकर। आज हम हमारे भारत देश में देख सकते हैं कि किस प्रकार से पास्टरों को गिरफ्तार किया जा रहा है, लेकिन वही हम बाबाओं की बात करें तो खुलेआम धर्म परिवर्तन कर रहे हैं। क्या पास्टरों के लिए अलग कानून है? क्या उनको जेल में बंद करने का आदेश दिया? और वहीं अगर बाबाओं की बात करें तो बाबा भी खुलेआम धर्मांतरण कर रहे हैं। वहीं बाबाओं को कोई भी गिरफ्तार नहीं कर रहा है, लेकिन पास्टरों को गिरफ्तार किया जा रहा है। जो पास्टर प्रभु की सेवा करते हैं, प्रचार करते हैं, उनको गिरफ्तार किया जा रहा है, उनके ऊपर धर्मांतरण का आरोप लगा ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁ ଯୀଶୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ପାଷ୍ଟରମାନଙ୍କୁ କି ପ୍ରକାର ଭାବରେ ଗିରଫ କରାଯାଇଛି ଆଉ ସେମାନେ ଆଦିବାସୀ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଛନ୍ତି କହି ଲୋକମାନେ ସେମାନଙ୍କୁ ନେଇ ପୋଲିସ ଥାନାରେ ଅଭିଯୋଗ କରିଥିଲେ, ଯାହାଫଳରେ ପୋଲିସମାନେ ସେମାନଙ୍କୁ ଗିରଫ କରି ବା ବନ୍ଦୀ କରି ସେମାନେ ଜେଲରେ ରଖିଦେଇଛନ୍ତି। ଏହା ଏକ ବହୁତ ଦୁଃଖର ବିଷୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ଲୋକମାନଙ୍କୁ ଜୋର ଜବରଦସ୍ତ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରାଉଛନ୍ତି ଏବଂ ଯଦି ତୁମ୍ଭେମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବ ନାହିଁ, ତାହେଲେ ତୁମ୍ଭମାନଙ୍କୁ ମହାମାରୀ ଆସିବ, ରୋଗ ଆସିବ, ବିଭିନ୍ନ ପ୍ରକାର ସମସ୍ୟା ସଙ୍କଟ ଆସିବ। ଏହା କହି ସେମାନେ ବାଧ୍ୟତା ଭାବରେ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଛନ୍ତି ବୋଲି ଅଭିଯୋଗ ସେମାନଙ୍କ ବିରୋଧରେ କରାଯାଇଥିଲା, ଯେଉଁଦ୍ୱାରା ପୋଲିସମାନେ ସେମାନଙ୍କୁ ଗିରଫ କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କୌଣସି ଖ୍ରୀଷ୍ଟିଆନ ପାଷ୍ଟର ସେ କେବେ ବି ବାଧ୍ୟତାମୂଳକ ଭାବରେ ଜଣେ ଲୋକକୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ ସେ ବାଧ୍ୟ କରାଏ ନାହିଁ କିମ୍ବା ସେ ସେମାନଙ୍କର ବ୍ୟକ୍ତିଗତ ଜୀବନରେ ବାଧ୍ୟତାମୂଳକ ଭାବରେ ହସ୍ତକ୍ଷେପ କରେ ନାହିଁ। କାରଣ ଲୋକମାନେ ବ୍ୟକ୍ତିଗତ ଭାବରେ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି। ସେମାନଙ୍କର ପାରିବାରିକ ସମସ୍ୟା କିମ୍ବା ଶାରୀରିକ ଅସୁସ୍ଥତା ସକାଶେ କିମ୍ବା ଯେକୌଣସି ସମସ୍ୟା ପାଇଁ ସେମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି, ଯଦ୍ୱାରା ପ୍ରଭୁ ସେମାନଙ୍କର ସମସ୍ତ ସମସ୍ୟାର ସମାଧାନ କରନ୍ତି, ଯାହାଫଳରେ ସେମାନେ ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରନ୍ତି। କିନ୍ତୁ କୌଣସି ପାଷ୍ଟର ମଧ୍ୟ ବାଧ୍ୟତାମୂଳକ ଭାବରେ କାହାକୁ ଖ୍ରୀଷ୍ଟିଆନ କରାନ୍ତି ନାହିଁ। ଏହି ପ୍ରକାର ବିଷୟ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ, ଯାହାକି ଏହା ମଧ୍ୟପ୍ରଦେଶର ଘଟଣା ଅଟେ। ଏ ଦିନମାନଙ୍କରେ ବିଭିନ୍ନ ରାଜ୍ୟରେ ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କ ଉପରେ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଉପରେ ଯେଉଁ ଭାବରେ ଅତ୍ୟାଚାର କରାଯାଉଛି, ଦୟାକରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ସେଇ ସମସ୍ତ ବିଷୟ ଗୁଡ଼ିକୁ ନେଇ ପ୍ରାର୍ଥନା କରନ୍ତୁ, କାରଣ ଏ ଦିନମାନଙ୍କରେ ପାଷ୍ଟରମାନଙ୍କୁ ମଧ୍ୟ ବନ୍ଦୀ କରାଯାଉଛି। ଏଣୁ ଦୟାକରି ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।